ଉଠଉଛେ ଚାଉଲ, ଯୋଗ୍ୟ ବଦଲେ ଅଯୋଗ୍ୟ ଉଠଉଛନ୍ ଲାଭ, ମରବାର ଦୁଇ ବଛର ପରେ ବି ନାଁଥି ଉଠୁଛେ ରାସନ, ସିଆଡ଼େ ପଞ୍ଚାୟତ କେ ନର୍ଦି ନର୍ଦି ହଇରାଣ ଯୋଗ୍ୟ ହିତାଧିକାରୀ। ବୌ ଜିଲ୍ଲା ସଗଡ଼ା ଗାଁନେ ଭୂତ ନେଉଛେ ରାସନ, ଇ କଥା ଆମେ କାଇଁ ଯେ କହୁଛୁ, ଟିକେ ଦେଖୁନି ରାସନ କାର୍ଡ଼ କେ। କାର୍ଡ଼ରେ ବିଜେଡ଼ିର ଜଣେ ବରିଷ୍ଠ ନେତା ବିପିନ ପ୍ରଧାନ ଆର୍ ତାଙ୍କର ସ୍ତ୍ରୀ ବାସନ୍ତୀ ପ୍ରଧାନଙ୍କର ନାଁ ରହିଛେ। ଗଲା ଦୁଇ ବଛର ହେବା ବାସନ୍ତୀଙ୍କର ମୃତ୍ୟୁ ହେଇସାରିଲାନ, ହେଲେ ଆଇଜ ବି ପଞ୍ଚାୟତ ନୁ ତାଙ୍କ ନାଁଥି ଚାଉଲ ଉଠୁଥିବା ରେକର୍ଡ ନ ଜଣାପଡ଼ିଛେ। ସେନ୍ତା ସଗଡ଼ା ପଞ୍ଚାୟତର ପୂର୍ବତନ ସରପଞ୍ଚ ବାସନ୍ତୀ ଦନ୍ତାଙ୍କର ପୁଅ ମୁନୁ ଦନ୍ତାଙ୍କର ବର୍ଷେ ତଳେ ମୃତ୍ୟୁ ହେଲାନ, ହେଲେ ଆଇଜ ବି ତାଙ୍କ ନାଁରେ ପଞ୍ଚାୟତ ନୁ ଚାଉଲ ଉଠୁଛେ। ଖାଲି ଏଇ ଦୁଇଟା ଘଟଣା ନାଇଁ, ସେ ସଗଡ଼ା ସେବା ସମବାୟ ସମିତିର ସମ୍ପାଦକ ସତ୍ୟନାରାୟଣ ପଣ୍ଡାଙ୍କ ନାଁରେ ବି ରାସନ କାର୍ଡ ରହିଛେ। ଆର୍ ଇ ସବୁର ପୋଲ ଖୋଲି ଦେଇଛନ୍ ସଗଡ଼ା ପଞ୍ଚାୟତର ନୂଆ ନିର୍ବାଚିତ ସରପଞ୍ଚ ସନ୍ଧ୍ୟାରାଣୀ ମହାକୁଡ, ତଦନ୍ତ ଆର୍ କାର୍ଯ୍ୟାନୁଷ୍ଠାନ ଲାଗି ପ୍ରଶାସନକେ ଜଣେଇଥିବାର ସେ କହିଛନ୍। ଦୁଇ ବର୍ଷ ହେଲାନ ମୃତ୍ୟୁବରଣ କରିସାରିଛନ୍ ତାଙ୍କର ସ୍ୱାମୀ ବିପିନ ପ୍ରଧାନ, ତାଙ୍କ ନାଁରେ ଚାଉଳ ଉଠଉଛନ୍। ବାସନ୍ତୀ ଦନ୍ତା ନିଜେ ସରପଞ୍ଚ, ତାଙ୍କ ନାଁରେ କାର୍ଡ଼ ଥାଏ ଅଛି। ତାଙ୍କ ପୁଅ ମୁନୁ ଦନ୍ତା ସେମାନେ ସେ ବି ବର୍ଷେ ହେଲାନ ମରି ସାରିଛନ୍, ଆର୍ ସେମାନେ ବି ଚାଉଲ ତାଙ୍କ ନାଁରେ ଉଠେଇକିରି ନେଉଛନ୍। ସତ୍ୟନାରାୟଣ ପଣ୍ଡା ସେ ସୋସାଇଟି ସେକ୍ରେଟାରୀ, ସେ ମଧ୍ୟ ଚାଉଲ ନେଉଛନ୍ ତାଙ୍କ ନାଁରେ, ଯେ ସେମାନେ କେମିତି ନାଇଁ ଚାଉଲ ନିଅନ୍ତି, ତାଙ୍କ ନାଁରେ କାର୍ଯ୍ୟାନୁଷ୍ଠାନ ନିଆଯାଉ, ସେଟା ମୁଁ ଦାବି କରୁଛେ। ଏବେ ଟିକେ ଇଆଡ଼େ ନଜର ପକଉ, ଝାଇଟ ମାଇଟର ଘର ଭଙ୍ଗା କୁଡ଼ିଆ ଭିତରେ ବସିଛନ୍ ବୌଦ୍ଧ ଜିଲ୍ଲା ସଗଡ଼ା ଗାଁର ସରସ୍ୱତୀ କୁମ୍ଭାର। ବୟସ 70 ହେଲାନ, ଖାଲି 500 ଟଙ୍କା ବାର୍ଦ୍ଧକ୍ୟ ଭତ୍ତାକେ ଛାଡ଼ିଦେଲେ ନା ମୁଡ଼ ଗୁଜବା କିଏ ଘର ମିଳିଛେ, ନା ହିଁ ରାସନ କାର୍ଡ଼। ସରକାରଙ୍କର ଖାଦ୍ୟ ସୁରକ୍ଷା ଯୋଜନାନେ ତାଙ୍କୁ ସାମିଲ କରିବାକେ ବାରବାର ପଞ୍ଚାୟତକେ ନର୍ଦି ନର୍ଦି ହଇରାଣ ହେଲେନ, ହେଲେ କେହି ବି ତାଙ୍କର କଥା ନାଇଁ ଶୁଣୁଥିବାର ଅଭିଯୋଗ କରିଛନ୍। ଖାଲି ସରସ୍ୱତୀ ନାଇଁ, ସେ ପଞ୍ଚାୟତର ଏନ୍ତା ବହୁଟେ ଯୋଗ୍ୟ ହିତାଧିକାରୀ ଯୋଜନାନୁ ବାଦ ପଡ଼ିଥିବାର ଅଭିଯୋଗ ହେଇଛେ। ସିଆଡ଼େ ଘଟଣା ବାବଦରେ ପଚରାବାନୁ ଛାନ୍ବିନ୍ ପରେ କାର୍ଯ୍ୟାନୁଷ୍ଠାନ ନିଆଯିବା ବୋଲି କହିଛନ୍ ପଞ୍ଚାୟତ ନିର୍ବାହୀ ଅଧିକାରୀ। ବାସନ୍ତୀ ସରପଞ୍ଚ କହୁଛେ ଘର ନାହିଁ, ତମ ନାଁରେ ଆସି ନାହିଁ, ତମ ନାଁରେ ସେନା ତମ ନାଁ ନାହିଁ, ଆମର ଆଜ୍ଞା ଜମି ଅଛେ, ଦେହ ଅଛେ, ଆମର ନାଁରେ କେମିତି ଘର ନାହିଁ ଆଉଛେ? ଆର୍ ଭୋଟ ଦେଲା ବେଳକେ ନାଁ ଆଉଛେ, ସେତେବେଳେ କେମିତି ନାଁ ଆଉଛେ? ସେତେବେଳେ ମରିଯାଇଛୁ, ବଞ୍ଚି ଆସୁଛୁ, ଆର୍ ଏତେବେଳେ ଘର ମିଳିଲା ବେଳକେ ମରିଯାଇଛୁ? ଆମେ ଆଜ୍ଞା ଚାଉଳ ପାଇବା ନାହିଁ ପଞ୍ଚାୟତରୁ, ଆମର ଲାଗି ଆମର ବାସନ୍ତୀ ଦନ୍ତା କିଛି ବି ପଦକ୍ଷେପ ନେଲେ ନାହିଁ, ଯେ ସେମାନେ ଆମର ଫାଇଲ ଚିରି ଦେଲେ, ଯେତେବେଳେ ଆମେ ରାସନ କାର୍ଡ଼ ଆପ୍ଲାଏ କରିବା ଲାଗି ଫାଇଲ ଦେଲୁ, ଫାଇଲ ଚିରି ଦେଲେ, ଆର୍ ଆମର ସବୁ ଏମିତି ଅନ୍ତୋଦୟ କାର୍ଡ଼ ବି ନେଇକିନା ଚିରି ଦେଲେ, ଆମ କ'ଣ ଲାଗି କିଛି ଇଏ କଲେ ନାହିଁ? ଆମେ ମଲା ଲୋକ ନାଁରେ ଚାଉଳ ଉଠୁଛେ, ସେଟା ବି ଆମେ ଇନକ୍ୱାରି କରିକରି କାଟମୁ ଗୋଟେ ସପ୍ତାହ ଭିତରେ। ଆଗରୁ ବି ଇନକ୍ୱାରି କରିକିରି କେତେ ଜଣଙ୍କର କଟା ହେଇଯାଇଛେ, ଆଉ କେତେ ଜଣଙ୍କର ବି ରହିଯାଇଛେ। ଆମକୁ ବି ବାରମ୍ବାର କହୁଛନ୍ ଯେ ଯେନ୍ ଜିନିଷ କି ମରିଯାଇଛନ୍, କି ଯେନ୍ମାନେ କି ବାହା ହେଇକରି ଯାଇଛନ୍, ସେ ଜିନିଷମାନେ କାଟିଦେବାର୍ ଲାଗି କହୁଛନ୍। ଆମେ ବି ସେଟା ଯେତ୍କି ନଜରକେ ଆସୁଛେ କାଟିକରି ସ୍ୱଚ୍ଛ କରିବାର୍ ଲାଗି ଚେଷ୍ଟା କରୁଛୁ। କାହାର ଲାଗି ଖାଦ୍ୟ ସୁରକ୍ଷା ଯୋଜନା? ଯୋଜନା ଜନକ ଲାଗି, କିନ୍ତୁ ସୁବିଧା ପାଉଛନ୍ ଅନ୍ୟମାନେ। ଗରିବ ବଦଲେ ଧନୀ ଆର୍ ମୃତକଙ୍କ ନାଁରେ ଚାଉଲ ଉଠାଯାଉଛେ। ଜିଲ୍ଲା ପ୍ରଶାସନ ଏ ଦିଗେ କେବେ ଛାନ୍ବିନ୍ କରିକି କାର୍ଯ୍ୟାନୁଷ୍ଠାନ ନେଉଛନ୍ ସେଟା ଦେଖ୍ବାକେ ବାକି ରହିଲା। ଜିଲ୍ଲା ପ୍ରଶାସନ ଏ ଦିଗେ କେବେ ଛାନ୍ବିନ୍ କରିକି କାର୍ଯ୍ୟାନୁଷ୍ଠାନ ନେଉଛନ୍, ଆର୍ ପ୍ରକୃତ ହିତାଧିକାରୀଙ୍କୁ ଖାଦ୍ୟ ସୁରକ୍ଷା ଯୋଜନାରେ କେବେ ସାମିଲ କରାଯାଉଛେ ସେଟା ଦେଖ୍ବାକେ ବାକି ରହିଲା। ବୌଦ୍ଧ ସୀତାକାନ୍ତ ସିଂଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।